ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ସୋମବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ମାର୍ଚ୍ଚରେ ୟୁଟର୍ଣ୍ଣ ମାରି ଆସୁଛି ଥଣ୍ଡା, ନିର୍ଧୁମ ତାତି ପରେ ଫେରିବ ମୌସୁମୀ। କୌଣସି ବି ପ୍ରଶ୍ନପତ୍ର ଲିକ୍ ହୋଇନି ବୋଲି ସ୍ପଷ୍ଟ କଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓଡ଼ିଶା। ସରିଲା ମ୍ୟାଟ୍ରିକ୍ ପରୀକ୍ଷା, April 3 ଆରମ୍ଭ ହେବ ଖାତା ମୂଲ୍ୟାଙ୍କନ ଓଡ଼ିଶା। ଓଡ଼ିଆଙ୍କ ପ୍ରିୟ ଓ ପାରମ୍ପରିକ ଖାଦ୍ୟ ପଖାଳକୁ ନେଇ ଆଜି ପଖାଳ ଦିବସ ପାଳନ କରାଯାଉଛି, ଦିଲ୍ଲୀରୁ ଧର୍ମେନ୍ଦ୍ର ପ୍ରଧାନ। ଲୋକସଭାରେ କହିବାକୁ ବାଚସ୍ପତିଙ୍କୁ ଚିଠି ଲେଖି ଅନୁମତି ମାଗିଲେ ରାହୁଲ ଗାନ୍ଧୀ, ଦିଲ୍ଲୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ପିତାଙ୍କ ଉପରେ ଅଶ୍ଳୀଳ ମନ୍ତବ୍ୟ ଦେଇ କଂଗ୍ରେସ ନେତା ପୱନ ଖେରାଙ୍କ ବିରୁଦ୍ଧରେ ରୁଜୁ ହୋଇଥିବା ସମସ୍ତ ଏଫ୍ଆଇଆର୍ ଲକ୍ଷ୍ନୌର ହଜରଗଞ୍ଜ ପୋଲିସ ଷ୍ଟେସନକୁ ସ୍ଥାନାନ୍ତରିତ କରାଯାଇଛି। ଦ୍ୱିତୀୟ ରାଉଣ୍ଡ ଜେରା, ଇଡିରେ ହାଜର ହେଲେ କେସିଆରଙ୍କ ଝିଅ କବିତା, ତେଲଙ୍ଗାନା। ଅମୃତପାଲ ସିଂଙ୍କୁ ଖୋଜୁଛି ପୋଲିସ, ଏପର୍ଯ୍ୟନ୍ତ 112 ଗିରଫ, ପଞ୍ଜାବରେ ହାଇ ଆଲର୍ଟ। ବେରୋଜଗାର ଯୁବକଙ୍କ ପାଇଁ ଯୁବନିଧି ଘୋଷଣା କଲା କଂଗ୍ରେସ, ବାଙ୍ଗାଲୁରୁ କର୍ଣ୍ଣାଟକ। 14 ଦିନ ବଢ଼ିଲା ମନୀ ସିସୋଦିଆଙ୍କ ନ୍ୟାୟିକ ହେପାଜତ ଅବଧି, ଦିଲ୍ଲୀ। ବନ୍ଦ ଲଫାପା ବ୍ୟବସ୍ଥା ବନ୍ଦ କରିବାକୁ କହି କେନ୍ଦ୍ର ଉପରେ ମନଇଚ୍ଛା ବର୍ଷିଲେ ସୁପ୍ରିମକୋର୍ଟ। କେରଳକୁ ମିଳିଲା ପ୍ରଥମ ଟ୍ରାନ୍ସଜେଣ୍ଡର ଆଇନଜୀବୀ। OTT ପ୍ଲାଟଫର୍ମରେ ସୃଜନଶୀଳତା ନାଁରେ ଅଶ୍ଳୀଳତାକୁ ବରଦାସ୍ତ କରାଯିବ ନାହିଁ, ଅନୁରାଗ ଠାକୁର, ମନ୍ତ୍ରୀ BJP। କରୋନାକୁ ନେଇ ଆଜି ବସିବ କେନ୍ଦ୍ରର ବୈଠକ, ଆସିପାରେ ନୂଆ ଗାଇଡ଼ଲାଇନ୍ସ। ଭାଙ୍ଗିଲା ସବୁ ରେକର୍ଡ଼, ଆଜି ପୁଣି ବଢ଼ିଲା ସୁନା ଓ ରୂପା ଦର। GST ସମେତ 10 ଗ୍ରାମ ସୁନାର ମୂଲ୍ୟ ବର୍ତ୍ତମାନ 61,461 ଟଙ୍କା ଅଛି। ଝିଅ ରାଜି ହେବାରୁ ବାପାଙ୍କ ଚିନ୍ତା ଗଲା, ବିସ୍ଲେରୀ ଦାୟିତ୍ୱ ସମ୍ଭାଳିବେ ଝିଅ ଜୟନ୍ତୀ ଚୌହାନ। ନକଲି କାଗଜପତ୍ର ଦେଇ ମିଳୁଛି ପାସପୋର୍ଟ, ବାଂଲାଦେଶ ନାଗରିକ ଗିରଫ। ବ୍ୟାଙ୍କକ୍ ମୁମ୍ବାଇ ବିମାନରେ ଯାତ୍ରୀ ମୃତ, ମ୍ୟାନମାରରେ ଜରୁରୀ ଅବତରଣ। ପାକିସ୍ତାନରେ ଗୃହଯୁଦ୍ଧ ଆଶଙ୍କା କହିଲେ, ସୂଚନା ଦେଲେ ସୂଚନା ପ୍ରସାରଣ ମନ୍ତ୍ରୀ ମରିୟମ। ଖଲିସ୍ତାନକୁ କଡ଼ା ଜବାବ, ଇଂଲଣ୍ଡରେ ଭାରତୀୟ ଉଚ୍ଚାୟୁକ୍ତ କାର୍ଯ୍ୟାଳୟରେ ବିରାଟ ତ୍ରିରଙ୍ଗା ପତାକା।